ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ମାଆମାନଙ୍କୁ ସ୍ୱାବିଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଋଣ ଦିଆଯାଉଛି ଆଉ ସେଥିରେ ସବସିଡ଼ି ଛାଡ଼ ଅଛି କିନ୍ତୁ ଅନ୍ୟପଟେ ଏହି ମାଆମାନଙ୍କୁ ଭୁତେଇକିନି ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ ଆସିଛି ଏକଥା ଆମେ ମନକୁ କହୁନୁ ଆପ ମୁଁ ମୋ ସହଯୋଗୀ କହିବି ଦେଖେଇବ ସନ୍ଧ୍ୟା ସମୟ ଏବେ ଯେଉଁ ସମୟରେ ମାଆ ମାନେ ଘରେ ରହିକିନି ସନ୍ଧ୍ୟା ଦେବା କଥା ସେ ସମୟରେ ଆଜି ଏଠାରେ ସେମାନେ ଏକତ୍ରିତ ହୋଇଛନ୍ତି ଯେ ତାଙ୍କର ମୂଳ ଆକାଉଣ୍ଟରୁ ପଇସାକୁ ହଡ଼ପ ହୋଇଛି ଆଉ ଏଭଳି ଅଭିଯୋଗ କରିଛନ୍ତି ହଡ଼ପ ହେବା ସହ ଅଭିଯୋଗ ଆଣିଛନ୍ତି ଏମ୍ବିକେ ଆଉ ସିଆର୍ପିଙ୍କ ନାଁରେ ଆଉ ଏଭଳି ଅଭିଯୋଗ ଆଉ ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ପରମଂଶ ପଞ୍ଚାୟତର ରାଜହଂସ ଗ୍ରାମରେ ଆସନ୍ତୁ ରାଜହଂଶ ଗ୍ରାମ ହାଟ ସାହିରେ ତେଣୁ ଆସନ୍ତୁ ଆମେ ଏବେ ଯିବା ସିଧା ସିଧି ଗୋଟେ ମା'ଙ୍କ ସହିତ ଆଲୋଚନା କରିବା ଆପଣ କହିବେ ଯେ ଆପଣଙ୍କ ଗ୍ରୁପ ନାଁ କ'ଣ আমু চি আৰ ক'লে মেচিন আচিব ধান মেচিন লক্ষে বাৰ হাজাৰ টকা আচিব আমি ক'লো যে মেইন আকাউণ্টটো কি কটিব কি কলে নাই কটিব নাই সতুৰি হাজাৰ টকা আছিল ସତୁରି ହଜାର ଟଙ୍କା ଆମର ଥିଲା ଛୟାଅଶୀ ହଜାର ଟଙ୍କା ସେଥିରୁ ଆମେ ଦେଇ ଆଜି ଅପଡ଼େଟ୍ ଖାତା କଲିବାରୁ ଦେଢ଼ ଲକ୍ଷ ଟଙ୍କା ଯାଇଛି ସେ ଛାଡ଼ିଥିବା ସତୁରି ହଜାର ଟଙ୍କା ଆଉ ପ୍ଲସ୍ ଆମର ଅଶୀ ହଜାର ଆକାଉଣ୍ଟରୁ ମାନେ ଆପଣଙ୍କର ମୂଳ ପଇସା ଆରୁ ଅଶୀ ହଜାର ଟଙ୍କା ଛାଡ଼ିଥିବା ସତୁରି ହଜାର ଟଙ୍କା ମୂଳ ଆକାଉଣ୍ଟରୁ ଅଶୀ ହଜାର ଆପଣ ଶୁଣୁଥିବେ ଯେ ଟୋଟାଲ୍ ଦେଢ଼ ଲକ୍ଷ ଟଙ୍କା ସେ ଯେଉଁ କହିଛନ୍ତି ଯେ ସତୁରି ହଜାର ଟଙ୍କାରୁ ମୂଳ ଆକାଉଣ୍ଟରୁ ଅଶୀ ହଜାରରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ହଡ଼ପ ହୋଇଛି ଏ ସମ୍ବନ୍ଧରେ ଯେତେବେଳେ ଏମ୍ବିକେକୁ ଆପଣମାନେ କହିଲେ ଏମ୍ବିକେ କ'ଣ କହୁଛନ୍ତି ନମସ୍କାର ମୁଁ ଜୟନ୍ତୀ ପାତ୍ର ମୁଁ ଆମ ଶ୍ରୀଜଗନ୍ନାଥ ଗ୍ରୁପ୍ର ପ୍ରେସିଡେଣ୍ଟ ସିଏ ଆମର ଧାନ ମେସିନ୍ ଆସିବ ବୋଲି କହିଲେ କହିଲା ପରେ କହିଲେ ହେଉଛି ଲକ୍ଷେ କୋଡ଼ିଏ ହଜାର ଦିଆହେବ ଦିଆହେଲା ପରେ ସେଇ ପଇସାଟାକୁ ଆମେ ଉଠାଇବୁ ଆମେ କହିଲୁ ଆମ ପର୍ସନାଲ୍ ଆକାଉଣ୍ଟରୁ କ'ଣ ଯିବ କି ନା ନାହିଁ କହିଲେ ତାପରେ ସେ ତାଙ୍କ ସତୁରି ହଜାର ପ୍ଲସ୍ ଆମର ଅଶୀ ହଜାର ମିଶି ଦେଢ଼ ଲକ୍ଷ ଟଙ୍କା উঠাই আপোনাৰ সভাপতি অঁ আমি জানো যে বেংক পইচাটা উঠিব আপোনাৰ মেম্বৰ মানে কেমি কৈছিলে লক্ষে কোডে উঠাই নিচৰ কলে চিগনেচৰ কৰিলে যি আৰ পি অৰ্পি আছে নিৰ্মাওঁ পি অপেৰা

କାହିଁକି ସେ ଏଭଳି ଅଭିଯୋଗ ଆସୁଛି ଆପଣ କ'ଣ କହିବେ ନା ମୁଁ କିଛି କହିପାରିବିନି ଏମ୍ବିକେଙ୍କୁ ପଚାରନ୍ତୁ ଏମ୍ବିକେ ମ୍ୟାଡ଼ାମ୍ଙ୍କର କହିବା କଥା ଯେ ଏମାନେ ପାଞ୍ଚ ପଇସା ତ ଦେଇନାହାନ୍ତି ଆଉ ପରୋକ୍ଷର ମାନିଛନ୍ତି ଯେ ପଇସାଙ୍କର ହଡ଼ପ ହୋଇଛି ଆଉ ଏଇଭଳି ହୁଏ ଟିପ ଚିହ୍ନ ଦେଲେ ରିଟର୍ଣ୍ଣ ଆସିଯିବ ଅନ୍ୟପଟେ ନିଜେ ଆପଣମାନେ ଶୁଣନ୍ତୁ ଏମ୍ବିକେ କ'ଣ କହିଛନ୍ତି ଆପଣ ଆଜି ଏକଥା ହେଲା ପରେ ଏମ୍ବିକେ କ'ଣ କହୁଛନ୍ତି ଯେ ପଇସା ଏମ୍ବିକେ କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ମୁଁକେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି ଆକାଉଣ୍ଟ ନମ୍ବର ଦିଅ ଆମେ ସେଠୁ ଆକାଉଣ୍ଟ ନମ୍ବର ଦେଲୁ ସେ ପଠେଇ ସେ ନେଇ ମୁଁ ଆମେ ଜାଣିନୁ ତା ବାଦ ସେ କହୁଛନ୍ତି ଆମେ ଆଉ ମେସିନ୍ ଦେବୁନୁ ଆମେ କହିଲେ କାହିଁକି ମାଗଣା ତ କହିଥିଲେ ମେସିନ୍ ଦେବୁ କାହିଁକି ମେସିନ୍ ଦେବେନି ନା ଆମେ ଦେବୁନୁ କହିକି ଆମ ସାଙ୍ଗେ ତେର ମାରା ହେଇକି ଆମେ କେତେ କଥା ହେଇ କହୁଛନ୍ତି ଅନ୍ୟପଟେ ଧମକ ବି ଦିଆହେଉଛି ଯେ ଚୋରି ଚୋରି ଉପରେ ସୀମା ଚୋରି ଯେଉଁ କଥାରେ ଅଛି ସେଇଭଳି ଦୃଶ୍ୟ ସେଠାରେ ଘଟିବାକୁ ଯାଉଛି যে আমি মেচিন দবু নাই আৰু তুমি কাহি কয়ল অন্পে মই তোমাক পেমেণ্ট এবাৰ ডিপ'জিট কৰি দিবি আদি বেছি কিছু কয় ত'লে গ্ৰুপ ৰ গ্ৰুপ ৰবি মানে গ্ৰুপ বি ভাঙি দেবাবে চিন্তা কৰোঁ য' পটে ৰাজ্য চৰকাৰ গোটেই কথা ঘোষণা কৰপে এই ৰাজ্য চৰকাৰ ৰ যি নেতৃবৃন্দ ৰোঁহি সেই দলৰ তাৰ চাপুলেচি কৰি এই মা মানৰ অৰ্থক হড়প কৰ ଆଉ ଏକଥା ଆମେ ମନକୁ କହୁନୁ ଆମେ ଏମ୍ ବିଜେଙ୍କ ସହିତ ଆଲୋଚନା କରିଛୁ ଆଉ ଏଭଳି ଏ ଗୋଟିଏ ଘଟଣା ଘଟିନାହିଁ ଏଇଟା ହେଉଛି ମାତ୍ର ଇଏ ଏଭଳି ଗୋଟିଏ ଘଟଣା ନୁହେଁ ଏଇଭଳି କୁଆଡ଼େ ଏ ଗ୍ରାମରେ ଆଠ ନଅଟି ଗ୍ରୁପ ରହିଛି ଆଉ ସମସ୍ତେ ବି ଏଇ ସମାନ ଦୋଷା ଭୋଗିଛନ୍ତି କିନ୍ତୁ ଆସନ୍ତୁ ପ୍ରଥମେ ଆମେ ଯେଉଁ ଶ୍ରୀଜଗନ୍ନାଥ ଗ୍ରୁପ ଆପଣମାନଙ୍କର ସମ୍ମୁଖରେ ସନ୍ଧ୍ୟାବେଳେ ଏତେ ମହିଳା ଏକଜୁଟ ହୋଇଛନ୍ତି ସେଥିରୁ ଅନୁମାନ କରନ୍ତୁ କେଉଁଭଳି ଭାବେ ହରିଲୁଟ୍ ହେଉଛି ଅର୍ଥ ଦେଖାଯାଉ ଏ ଖବର ପ୍ରସାରଣ ପରେ ब्लक प्रशासन आउँ कोर्डनेटर रह स्वयंस को गोष्ठी र केही भावे पदक्षेप न आउ ब्याङ्क कोही भाव पदक्षेप्क बाँकी कटक जा कटक सदर ब्लक अंतर्गत राजंस ग्राम हाटसा रतिकांत पट्टनायक अर्गोस न्यूज जदि आप भल लगा तेब चेल्क लाइक, सेयार और सब्सक्राइब करने को जमा भी भूलं